ଆଇରନ୍ ଲେଡ଼ି ଅଫ୍ ଓଡ଼ିଶା। ଆଜି ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ। ମାତ୍ର 8 ବର୍ଷ ବୟସରେ ସେ ବ୍ରିଟିଶ ପୋଲିସଠୁ ମାଡ଼ ଖାଇ ପରେ ସେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ତାଙ୍କର ବିଷୟରେ ଆଜି ଟୋଟାଲ ଡିଟେଲ ଷ୍ଟୋରି ରହିବ, ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଆଜି ତାଙ୍କର ଜନ୍ମଦିନ ଉପରେ ଏହି ସ୍ପେଶିଆଲ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବ ଗୋଟେ ଚ୍ୟାନେଲ ରୋମାନ ୟୁନିଭର୍ସିଟି, ସର୍ଚ୍ଚ କରିପାରିବେ ଚିକୁ ସାର୍ ଲାଇଭ। ସେଠି ରେଗୁଲାର 7 ବଜେ ଲାଇଭ କ୍ଲାସ୍ ହେଉଛି, ଆଉ ଯାଇକି ଚ୍ୟାନେଲ ଚେକ୍ କରନ୍ତୁ କ୍ଲାସ୍ 3-5 ପାଇଁ, ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଇରନ୍ ଲେଡ଼ି ଅଫ୍ ଓଡ଼ିଶା କେଉଁ ଡିଷ୍ଟ୍ରିକ୍ଟର ଯଦି ଆପଣ ଜାଣିଛନ୍ତି ପକ୍କା କମେଣ୍ଟ କରନ୍ତୁ। ତାପରେ ଦେଖିବା 10ଟା ଅଜଣା କଥା, ଚାଲ ଷ୍ଟାର୍ଟ କରିବା। ପ୍ରଥମ, ନନ୍ଦିନୀ ଶତପଥି ପିଠାପୁର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ଦ୍ୱିତୀୟ ପୁରା ସ୍ୱାଧୀନତା ଭାରତର। ତାଙ୍କୁ ଇନ୍ଦିରା ଗାନ୍ଧୀଙ୍କ ରାଇଟ୍ ହ୍ୟାଣ୍ଡ ମଧ୍ୟ କୁହାଯାଉଥିଲା। ସେ ଓଡ଼ିଶାକୁ ଆସିବା ପୂର୍ବରୁ ସେଠି ତାଙ୍କର ମିନିଷ୍ଟର ହିସାବରେ କାମ କରୁଥିଲେ। ନନ୍ଦିନୀ ଶତପଥି ୱାଜ୍ ନୋନ୍ ଏଜ୍ ଦ ଆଇରନ୍ ଲେଡ଼ି ଅଫ୍ ଓଡ଼ିଶା। ଗୋଟେ ଇମ୍ପୋର୍ଟାଣ୍ଟ ବହି ଯେଉଁଟାକି ଲଜ୍ୟା, ସେଟାକୁ ଅନୁବାଦ କରିଥିଲେ ନନ୍ଦିନୀ ଶତପଥି ମ୍ୟାଡ଼ମ୍। ତା ଡିଟେଲ ପ୍ରଥମରେ ଅଛି, ସ୍କ୍ରିନ୍ସଟ୍ଟା ପକାଇ ଦେଇଛି, ଚେକ୍ କରିପାରିବେ। ଏବେ ଚାଲ, ଆଜିର ଫ୍ୟାକ୍ଟ କେତେ ଭଲ ଲାଗିଲା ପକ୍କା କମେଣ୍ଟ କରିବେ। ଏମିତି ଆହୁରି କିଛି ଷ୍ଟୋରି ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ଡିଟେଲ ଭିଡ଼ିଓର ଲିଙ୍କ୍ ଅଛି, ଯାଇକି ଚେକ୍ କରିପାରିବେ। ଧନ୍ୟବାଦ।